ପଣା ସଂକ୍ରାନ୍ତି ଓଡ଼ିଆମାନଙ୍କର ନବବର୍ଷ। 2 ଦିନ ପାଇଁ ହଉ ପଛକେ ଛୁଟିରେ ଘରକୁ ନଗଲେ ଆଉ କ'ଣ ହେବ? ସେଥିରେ ପୁଣି ମୌକାରେ ଚଉକା ମାରିକି ମୋ ମାମୁଁ ଘରକୁ ପଳେଇଲି। କିନ୍ତୁ ଗଲାବେଳକୁ ସେଠି ବିଭିନ୍ନ ଜନ୍ତୁମାନଙ୍କ ମଧ୍ୟରେ ମୋ ମୁଣ୍ଡର ସନ୍ତୁଳା ହେଇଯାଇଥିଲା। ପଣା ଟିକେ ମାଇଁ ଭାଣିଜି ପିଇଲୁ। ପିଇ ସାରିଲା ପରେ ମୁଣ୍ଡଟା ଥଣ୍ଡା କରିକି ମୁଁ ବାହାରିଲି ମୋ ଘରକୁ, କାହିଁକିନା ଗାଁରେ ଭୋଜି ଥିଲା। ବଡ଼ ବଡ଼ ଭୋଜନାଳୟରେ ଭୋଜନ ଗ୍ରହଣ କରୁଥିବା ଲୋକ ବି ମୋ ସହିତ ସହମତି ହେବେ, କାରଣ ଗାଁରେ ଭୋଜି ମାନେ ଭୋଜି। ତାଠୁ ଭଲ ସ୍ୱାଦିଷ୍ଟ ଖାଇବା ଆପଣଙ୍କୁ କେଉଁଠି ବି ମିଳିବନି। ସନ୍ଧ୍ୟାରେ ଯାଇଥିଲି ମୋ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠକୁ। ସଂକୀର୍ତ୍ତନ ଦେଖି ସାରିଲା ପରେ ଏପଟକୁ ଆସୁ ଆସୁ ଭୋଜି। ଆଉ ପୁଣି କ'ଣ ମନଟା ସମ୍ଭାଳି ହେବ? ଚାଲ ବସି ପଡ଼ିବା କହିକି ବସିଗଲୁ ଭୋଜିରେ। ଯେତେ ହଉ ଯାହା ବି ହଉ, ମାଆଙ୍କ ପ୍ରସାଦ ମାନେ ଛାଡ଼ିବା କଥା ତ ନୁହଁ ନା। ପ୍ରଥମ ଥର ପାଇଁ ମୁଁ ଦେଖିଥିଲି ଚଇତି ଘୋଡ଼ା ନାଚ, ଯେଉଁଟା ମୋତେ ବହୁତ ସୁନ୍ଦର ଲାଗିଥିଲା। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥିବ। ରହୁଛି।